केसरिया हिंदू बाहिनी रो जिल्लापाल ऑफिस सामनारे विक्षोभ प्रदर्शन। स्वाधीनता संग्रामी वीर विनायक दामोदर सावरकरंकु देश माटीर स्वाधीनतारे तांकर अवदान पाई भारत रत्न प्रदान करा जाउ बोली आज दाबी जणाईछि केसरिया हिंदू बाहिनी। आज दिन 11टा समय रे स्थानीय जिल्लापाल कार्यालय सम्मुखरे केसरिया हिंदू बाहिनी रो जिल्ला सभापति संतोष भोळंक नेतृत्व रे बाहिनी रो कार्यकर्ता माने एकजुट होई वीर सावरकरंक जय गान करिबा सह तांकु तथा आहुरी अनेक स्वाधीनता संग्रामीक बलिदान को विभिन्न केन्द्र सरकार आज पर्यंत अणदेखा करि आसीथिबा विरोधरे विक्षोभ प्रदर्शन करिथिले। शेषरे सावरकरंक भारत रत्नरे सम्मानित करिया पई प्रधानमंत्री तथा मुख्यमंत्रीक उद्देश्यरे एक दाबी पत्र जिल्लापालंक प्रदान करिथिले। जिल्लापालंक अनुपस्थितिरे जिल्ला जरूरीकालीन अधिकारी शंकरसण प्रधान दाबी पत्र ग्रहण करिथिले। ଆଜି ବଲାଙ୍ଗୀରର କେସରିଆ ହିନ୍ଦୁ ବାହିନୀ ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛନ୍ତି। ତାଙ୍କ ଦାବି ହେଉଛି ଦାମୋଦର ସାବରକରଙ୍କୁ ଭାରତ ରତ୍ନ ପୁରସ୍କାର ଦିଆଯିବ ବୋଲି ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଦାବିପତ୍ର ଗ୍ରହଣ କଲି। ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ ନମସ୍କାର। ମୁଇଁ ଗୀତାଞ୍ଜଳି ଦାସ, କେଶରିଆ ହିନ୍ଦୁ ବାହିନୀ ମହିଳା ମୋର୍ଚ୍ଚା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସଭାନେତ୍ରୀ। ଆଜି ଆମେ କଲେକ୍ଟର ସାମ୍ନାରେ ଗୋଟେ ଦାବିପତ୍ର ଦେବାର ମୁଖ୍ୟ କାରଣ ହେଲା ଆମର ଦାମୋଦରଜୀ, ଯିଏକି ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଆମର ଦେଶର ଲାଗି ବହୁତ ଅବଦାନ ଅଛେ ଆଉ ହିନ୍ଦୁତ୍ୱ ଲାଗି ବହୁତ ଅବଦାନ ଅଛେ। ତ ସେଥିର୍ଲାଗି ଆମେ ଚାହୁଁଛୁ ଭାରତର ପୁତ୍ରକେ ଭାରତର ରତ୍ନର ସମ୍ମାନିତ କରାଯାଉ। ଆଉ ଯେହେତୁ ଆମର ଭାରତରେ ବହୁତ ସଂଗ୍ରାମୀ ଅଛନ୍, ଯାହାକେ କି ଆମେ ଭାରତ ରତ୍ନ ଉପାଧିଟା ଦେଇନି ପାରୁନୁ, ଫେଲର୍ ହେନୁ, କିନ୍ତୁ ଆମେ ଚାହୁଁଛୁ ଯେହେତୁ ଆମର ହିନ୍ଦୁତ୍ୱ ଲାଗି ସେ ବଜାୟ ଲାଗି ବହୁତ ସଂଗ୍ରାମୀ ସଂଗ୍ରାମ କରିଛନ୍, ଆର୍ ସାମାଜିକ ସାଙ୍ଗଠନ କାର୍ଯ୍ୟକ୍ରମରେ ବି ସେ ସାମାଜିକ ଲାଗି ବହୁତ ଅବଦାନ ଦେଇଛନ୍। ତ ସେଥିର୍ଲାଗି ଆମ ଦାବି ଅଛେ କି ଆମେ କେନ୍ତା କରି ତାଙ୍କୁ ଭାରତ ରତ୍ନରେ ସମ୍ମାନିତ କର୍ମୁ ଆଉ କେନ୍ତା କରି ତାଙ୍କୁ ଆଗ୍କେ ଆନ୍ମୁ, ତାଙ୍କର ଉପାଧିକେ ଆମେ ପ୍ରଚାର କର୍ମୁ, ସେଟା ଆମର ମୁଖ୍ୟ କଥା। ସନ୍ତୋଷ କୁମାର ଭୋଳ, କେସରିଆ ହିନ୍ଦୁ ବାହିନୀ, ବଲାଙ୍ଗୀର ଜିଲ୍ଲା ସଭାପତି। ଆଜ୍ଞା ଦେଖୁନ୍, ବିଗତ ଦିନରେ ଭାରତବର୍ଷରେ ବହୁତ ସ୍ୱାଧୀନତା ସଂଗ୍ରାମୀ ଉପେକ୍ଷିତ ହେଇଛନ୍, ସେମାନଙ୍କୁ ଉଚିତ ସମ୍ମାନ ନ୍ୟାୟ ନାଇଁ ମିଳି, ତାଙ୍କର ପରିବାରକେ ଉଚିତ ସମ୍ମାନ ନ୍ୟାୟ ନାଇଁ ମିଳି। ଏହି କ୍ରମରେ ଆଜି ଆମେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିନାୟକ ଦାମୋଦର ସାବରକରଜୀଙ୍କ ଲାଗି ଭାରତ ରତ୍ନ ଉପାଧିର ଲାଗି ଆମେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କଲୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।